Another.
ଏଇଠି ମୁଁ ଯାହା କହୁଛି ମୋ କଥା ମାନିବ।
ଆସିନ ହରିଣୀ ଦେଖିଲେ ଝାମ୍ପ ମାରିବ, ଆଉ ଡାମର କାଉଟା ପାଚିଲା ଫଳ ଦେଖିଲେ ଚମ୍ପି ଦବ। ଯାହାର ଯେମିତି ସ୍ୱଭାବ କହିଲେ କିଏ ଠିକ ସମୟରେ
¡Suscríbete al canal!
गरम कथा पाइला माने काकी न जाने कते दबाकु तो जदी ठोटा न बाबाई समय नाही ताले मु आसी ଘରକୁ ଆଣିବ କାଇଁ ତମ ଟଙ୍କା